ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ଜୀବିକା ମିଶନର ସୁପରଭାଇଜର ମଞ୍ଜୁଲତା ନାୟକଙ୍କୁ ରାତାରାତି ବଦଳି ପ୍ରତିବାଦରେ ଆଠଟି ପଞ୍ଚାୟତର ମହିଳା ମହାସଂଘର ସଭାପତି ଓ ସମ୍ପାଦିକା ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଛନ୍ତି। ଶ୍ରୀମତୀ ନାୟକ ଜଣେ ଦାୟିତ୍ୱବାନ କର୍ତ୍ତବ୍ୟନିଷ୍ଠ ସଚୋଟ ସୁପରଭାଇଜର ଭାବେ ଲୋକପ୍ରିୟତା ହାସଲ କରିଥିବା ବେଳେ ଜୀବିକା ମିଶନର ବ୍ଲକ ପ୍ରୋଗ୍ରାମ ମ୍ୟାନେଜରଙ୍କ କୁଟଚକ୍ରାନ୍ତରେ ତାଙ୍କୁ ବନ୍ତ ବ୍ଲକକୁ ବଦଳି କରାଯାଇଥିବା ଅଭିଯୋଗ କରିଛନ୍ତି ମହିଳା ମହାସଂଘର ଆଠଟି ପଞ୍ଚାୟତର ସଭାପତି ଓ ସମ୍ପାଦିକାମାନେ। ତେବେ ଯଦି ଶ୍ରୀମତୀ ନାୟକଙ୍କ ବଦଳି ବାତିଲ କରାନଗଲା ତେବେ ଆଗାମୀ ଦିନରେ ଅନଶନରେ ବସିବା ନେଇ ଚେତାବନୀ ଦେଇଛନ୍ତି ମହିଳା ମହାସଂଘର କର୍ମକର୍ତ୍ତା। ଏହି ଧାରଣାରେ ମିନତୀ ଦାସ, ବାସନ୍ତୀ ବେହୁରିଆ, ବନମା ବେହୁରିଆ, ମାଳତୀ ପାତ୍ର, ଜ୍ୟୋତ୍ସ୍ନାରାଣୀ ସାହୁ, ବାସନ୍ତୀ ଲତା ଥାଟୋଇ, ଜ୍ୟୋତିରେଖା ସାମଲ, ଉମାରାଣୀ ନାୟକ ପ୍ରମୁଖ ମହିଳା ମହାସଂଘର ସଭାପତି ଓ ସମ୍ପାଦିକା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଦେଖିବାକୁ ବାକି ରହିଲା ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଏଥିନେଇ କି ପ୍ରକାର ପ୍ରଭାବ ପଡୁଛି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ସରସଦା ଉଚ୍ଚ ବିଦ୍ୟାଳୟକୁ ମଡେଲ ସ୍କୁଲର ମାନ୍ୟତା ମିଳିବା ପରେ ଭଣ୍ଡାରୀପୋଖରୀ ବିଧାୟକ ମାନ୍ୟବର ପ୍ରଫୁଲ୍ଲ ସାମଲଙ୍କ ପ୍ରତିନିଧି ପ୍ରୟାସକାନ୍ତି ସାମଲଙ୍କ ନିର୍ଦ୍ଦେଶରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରଣୀତ କାନ୍ତି ସାମଲ ଉକ୍ତ ବିଦ୍ୟାଳୟକୁ ପରିଦର୍ଶନ କରିବା ସହିତ ଏହାର ପ୍ରାରମ୍ଭିକ କାର୍ଯ୍ୟର ତଦାରଖ କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଏଥିସହିତ କୋଭିଡ୍ କଟକଣା ଭିତରେ ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟ ଖୋଲିବା ପରେ ମାନ୍ୟବର ବିଧାୟକଙ୍କ ହାତ ପାଣ୍ଠିରୁ ସମସ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଭଣ୍ଡାରୀପୋଖରୀ ଉଚ୍ଚ ବିଦ୍ୟାଳୟରୁ ଏହାର ଶୁଭାରମ୍ଭ କରାଯାଇ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ପ୍ରତିନିଧି ତଥା ଜିଲ୍ଲା ଯୁବ ଛାତ୍ର ବିଜେଡି ସମ୍ପାଦକ ଉତ୍କଳ କେଶରୀ ମହାନ୍ତି, ବ୍ଲକ ସଭାପତି ଲକ୍ଷ୍ମୀଧର ନାୟକ, ପୂର୍ବତନ ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର, ଲକ୍ଷ୍ମୀଧର ସାହୁ, ହେମନ୍ତ ଜେନା ପ୍ରମୁଖ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।